ଦେବା ମୁଁ ଭିଡ଼ିଓ କରୁଛି ଖାଅ ତମେ ଫଟୋ ଉଠିଲା ପ୍ରମାଣ ପରେ ଖାଇ ଚଟି ହେଲୁ ନା ଗଲା ବେଳକୁ ପଇସା ଦେଇଯିବ ନା ନା ଗଲା ବେଳକୁ ପଇସା ଦେଇଯିବେ ନା ପଇସା ଦେଇଯିବେ ରେଟ୍ ହିସାବରେ ପଇସା ଦେଇକି ଯିବ ହେଲୋ ଦୋସ୍ତୋ ଜୟ ଜଗନ୍ନାଥ ୱେଲକମ୍ ଟୁ ଅବର ଚ୍ୟାନେଲ ଗଧା ମେଥଡ ସବୁଦିନ ତ ପାଠ ପଢ଼ୁଛେ ଦିଲ୍ଲୀରେ ଥିଲାବେଳେ କାମ ଆମେ ବହୁତ କରୁଥିଲେ ନୂଆ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆସିବା ମୁଁ ଜରୁର ବତେଇବି କେଉଁ କାମ ସେଇଟା ହୋପ୍ସ କି ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କର ଭଲରେ କଟୁଥିବ ଆଉ 21 ତାରିଖ ପାଇଁ ଜବରଦସ୍ତ ପ୍ରିପାରେସନ ଚାଲୁଥିବ ହାପି ଇଣ୍ଡିପେଣ୍ଡେନ୍ସ ଡେ ଅଲ୍ ଅଫ୍ ୟୁ ତ କଥା ହେଉଛି କି ଆମର ଏ ପିଲାମାନଙ୍କର ଅର୍ଗାନାଇଜେସନ୍ ମୁଁ ହେଉଛି ବାସ୍ ତାଙ୍କ ସହିତ ଗାଇଡ୍ ହିସାବରେ ଆସିଛି ତ ତୁମମାନଙ୍କ ପାଇଁ ସମସ୍ତଙ୍କର ସହଯୋଗ ଲକି ଏ ଲକି ସମସ୍ତେ ତୁମକୁ ସାହାଯ୍ୟ କରୁଛୁ ଆମମାନଙ୍କୁ ତ କେହି ନାହାନ୍ତି ଜଣେ ସାହାଯ୍ୟ କଲେ କଲେ ନହେଲେ ସେ ମୋର ଅଛି କମ୍ପିଟେଟିଭ ପିଲାମାନଙ୍କୁ ମୁଁ ପଢ଼ାଉଛି ଇଂଲିଶ ଆଜିଠୁ ତୁମମାନେ ଯେଉଁ କମ୍ପିଟେଟିଭ ଲାଇନ୍ରେ ଯିବ ଆଇଏଏସ୍ ଦିଅ ଓଏଏସ୍ ଦିଅ ବ୍ୟାଙ୍କିଂ ଦିଅ ଏସ୍ଏସ୍ସି ଦିଅ ଯେଉଁ କମ୍ପିଟେଟିଭ ଲାଇନ୍ରେ ଯିବ ଇଂଲିଶ ମୁଁ ତୁମକୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ୍ କରିବି ଏଇଟା ମୋ ତରଫରୁ ଗୋଟେ ଦ୍ୱିତୀୟ କଥା ହେଲା ଏ ପିଲାମାନଙ୍କର ଏଇ ହିଁ ମୋତେ ଡାକିକି ଆଣିଛନ୍ତି ମୋର ବହୁତ ସହଯୋଗ ଏମାନଙ୍କର ସୋମିଆଣ୍ଡ ପାର୍ଟି ତ କହିଲେ ଛୋଟ ଭାଇମାନଙ୍କ ସହିତ ମିଶିବା ଆଠୁ କିଛି ବଡ଼ କଥା ନାହିଁ ତୁମମାନଙ୍କର ତ ତୁମେ ବହୁତ ଲୋକ ଆସୁଛନ୍ତି ଡେଲି ଡେଲି ଶିଖୁଛି ତୁମ ଭଳିଆ ବି ଇଏ ବି ଛୋଟ ଛୋଟ ପିଲା ଇଏ ବି ଜବ୍ କରୁଛନ୍ତି ଧୀରେ ଧୀରେ ଆଉ ଇଏ ବି ପ୍ରିପାରେସନ୍ କରୁଛନ୍ତି ଓଏସ୍ ପଦବାଗରା ପାଇଁ ଏମାନଙ୍କର ବି କାଲି ଜବ୍ ହେବେ ଏମାନେ ସମସ୍ତେ ସବୁଦିନ ତୁମ ସହିତ ଜଡ଼ିତ ହେବେ କେଉଁଦିନ କେଉଁ କୋପରେସନ୍ କିଛି ବି ଦରକାର ଆମେ ମ୍ୟାଡ଼ାମ୍କୁ ନମ୍ବର ଦେଇଯିବୁ କେଉଁ କୋପରେସନ୍ ଆମ ଦ୍ୱାରା ହେଇପାରିବ ଆମେ 100% ତୁମମାନଙ୍କ ସହିତ ଅଛୁ ବଟ୍ ଗୋଟେ ଭଲ ମଣିଷ ହେଇକି ଆଗକୁ ବଢ଼ିବା ହେଲା ଧନ୍ୟବାଦ ଏଇ ଗୋଟେ ଭଲ ଦିନରେ ଆମର ଆଜି ଗୋଟେ ମାତ୍ର ଆମେ ଯେତେବେଳେ ଏଠି ଆସିଛୁ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଭଲ ପାଠ ପଢ଼ିବ ତେଣୁ ଏତିକି ତୁମମାନଙ୍କୁ ସମସ୍ତଙ୍କ ପ୍ରତି ନିବେଦନ ରହିବ ଗୋଟେ ଭଲ ମଣିଷଟିଏ ହେବ ସ୍ୱାଧୀନତା ଦିବସରେ ଆମେ 75 ହେଇଗଲା ଆଣ୍ଡ ଆମେ କ'ଣ ସ୍ୱାଧୀନତା ମାନେ କ'ଣ ବୁଝିବା ସ୍ୱାଧୀନତା ମାନେ ହେଲା ଗୋଟେ ଚିନ୍ତା ଏଇଟା ଗୋଟେ ଚିନ୍ତାଧାରା ରାସ୍ତାରେ ଗଲାବେଳେ ଆପଣମାନେ ଦେଖୁଥିବେ କି ଜରିଟା ପଡ଼ିଛି
ଚାଲ କାଟ। Thank you.
Thank you.